ମୁଁ ତ ଏତେ ବହୁତ ଖୁସି ଯେ ମାନେ ବହୁତ ଖୁସି ମୁଁ ଏତେ 30 ବର୍ଷ ଦିଲ୍ଲୀ ରହିଲାଣି ମୋର ମାନେ ଇଚ୍ଛା ଥିଲା ଆମେ ଗୋଟେ ଓଡ଼ିଆର ସଂଗଠନ କରିବା ପାଇଁ ଯେମିତି ବିହାରୀ କଲୋନୀ ଓଡ଼ିଆ କଲୋନୀ ସେଇଥିପାଇଁ ଆମେ ମୁଁ ଚାହୁଁଥିଲି ଯେ ସମସ୍ତେ ମିଳେଇକିନା ଆମେ ଏଠାରେ କଲୋନୀ କରିବା ପାଇଁ କଲୋନୀ କରିକି ତ ଗୋଟେ ଜାଗାରେ ହେଲାନି କିନ୍ତୁ ଆମ ଏରିଆରେ କମ୍ସେକମ୍ 250 ପରିବାର ରେଜିଷ୍ଟ୍ରେସନ ଆମେ ତାଙ୍କୁ କାଠା କରିକିନା ଆମେ ଏଠି ଗୋଟେ ମନ୍ଦିର ତିଆରି କରୁଛୁ ଆମର ଇଏ ଯେଉଁ ଏରିଆରେ ବହୁତ ମାନେ ଭାଇମାନେ ସହଯୋଗ ଅଛି ଆମେ ଛୋଟ ଆକାର ବହୁତ ଛୋଟ ଆକାର ଆମେ କରୁଥିଲୁ ଟୁକୁରୀ କରୁଥିଲୁ ଏବେ ଏଇଟା ଡେଭଲପମେଣ୍ଟ କରିବାକୁ ଆମେ ଯାଉଛୁ ତେବେ ଆପଣଙ୍କୁ ଧନ୍ୟବାଦ ଦରକାର।